ସମ୍ବଲପୁର ରେଡ଼ାଖଲ ନାଟିଦୋଲ ଗର୍ତ୍ତିଆ ସାଇନ ରାସ୍ତାନେ ଅତି ଦୁର୍ବଳିଆ କାମ କାଁ ହେଇଥିବାର ଅଭିଯୋଗ ହେଇଛେ। କଂକ୍ରିଟ କାମ ଅତି ନିମ୍ନ କାମରେ ହେଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍। ରେଡ଼ାଖଲ ଗ୍ରାମ୍ୟ ଉନ୍ନୟନ ବିଭାଗ ଆଡ଼ୁ 25 ଲକ୍ଷ ଟଙ୍କା ବ୍ୟୟ ଅଟକଲେ 500 ମିଟର ଲମ୍ବା ଗୋଟେ କଂକ୍ରିଟ ରାସ୍ତା କାମ ବନା ଚାଲିଛେ। କାର୍ଯ୍ୟ ତଦାରଖ ଦାୟିତ୍ୱ ନେଇଥିବା କନିଷ୍ଠ ଯନ୍ତ୍ରୀ କହିଛନ୍, ସୂଚନା ଫଲକ ନେଇଥିବା ଲାଗି କାର୍ଯ୍ୟ କରାଯାଉଥିବା ଦେଖିବାକୁ ମିଳିଛେ। ଆଗୁଣୁ ଏଇ ରାସ୍ତା କାମରେ ପିଚୁ ଆର୍ ମେଟାଲ ନେଇ ଉଠେଇକିନା ତାର ଉପରେ ବାଲି ପକେଇକିନା କମ୍ ସିମେଣ୍ଟରେ କାମ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍। ଆମେ କହିଲୁ ଯେ ନୂଆ ଆସିଛି କାମ ଯେତେବେଳେ ନୂଆ ଭଲସେ କର, ଆମର ଗାଁ କାମ ହେ। ଲେକିନ୍ ସେମାନେ କାଣା କରିଛନ୍, ଇ ଯେନ୍ ଗେଟି ପହିଲା ଯେନ୍ ପିଚୁ ଯେନ୍ ପଡ଼ିଛେ ସେ ପିଚୁକେ ଇଞ୍ଚରେଇ ଦେଇଛନ୍, ଆଉ ତାର ଉପରେ ବାଲି ଇଏ କରିଦେଇକିନା କଂକ୍ରିଟ ଡାଲୁଛନ୍। ବାଲି ଆମେ ଫାଷ୍ଟ ଦିନ ଯେନ୍ ତାକୁ ସାଙ୍ଗେ ଟିକେ ଆମର ବି ଡିସ୍କସ୍ ଚାଲିଗଲା। ମୁଁ କହିଲି 6ଟା ଲେଖା କାଇଁ ବାଲି ଦେଉଛ, ତୁମର ତ ବାଲି କମ୍ କରିବା କଥା, ଏତେ ବାଲି ଦେଲେ ଆମର କାମଟା ମଜବୁତ ହେବା କାଇଁ। ତଥାପି ତାକୁ ମାନଙ୍କୁ କହିଲି ଯେ ତୁମର ଇଷ୍ଟମେଣ୍ଟଟା ଦେଖ, ଯଦି କାମର ଯେନ୍ କାମ କରୁଛ। ଅସୁବିଧା କଲେ ଏ ରାସ୍ତାଟା ହେଉଛି ଯେ ମାନେ ଭଲସେ ହେବା ଦରକାର। ଏ କଂକ୍ରିଟ ରାସ୍ତା ବୋଲେ ଏଇଟା ମାଟି ଯାହା ସବୁ ପଡ଼ିଛେ ତା ଉପରେ ବାଲି ପକେଇଦେବେ, କିନ୍ତୁ ବେଶୀ ଦିନ ଲାଷ୍ଟିଂ ଯିବ ନାହିଁ ରାସ୍ତାଟା। ବୋଲେ ଏତାକୁ ସବୁ ଫୋପାଡ଼ିକିନା ନୂଆ ରାସ୍ତା ଆସୁଛି ମାନେ ସବୁଟା ମେଟାଲରୁ ବାଲିରୁ ସବୁ ନୂଆ ପଡ଼ିକିରି ଯିବାଟା ଦରକାର।